ମୁଁ ତତେ ଅନୁରୋଧ କରୁଛି ଯଦି ତୁ ବିନି କି ବାହା ନ ହବୁ ସବୁଦିନ ପାଇଁ ରାସ୍ତାରୁ ତୁ ଦୂରେଇ ଯା। ତାକୁ ତାକୁ ମୁଁ ଦେଖି ଆଉ କୋଉଠି ବାହାଘର କରିଦେବି। ଦୂରେଇ ଯା ତୁ। ନାଇଁ ବିନୁ ଭାଇ, ମୁଁ ବିନିକି ଭଲ ପାଇଛି ମାନେ ମୁଁ ନିଶ୍ଚୟ ବିବାହ କରିବି। କେବଳ ଯାତ୍ରାପାଟିରେ ଯୋଗ ଦେଇ ସାରିବା ପରେ। ଯାତ୍ରାପାଟିରେ ଯୋଗ ଦେଇ କଳାକାର ହବୁ, କଳାକୁ ପେଶା କରି ତୋ ପରିବାର ଚଳେଇବୁ। ଆରେ ଦେଶରେ କଳାର ମୂଲ୍ୟ କିଛି ଅଛି? ଯେତେ ଦିନ ପର୍ଯ୍ୟନ୍ତ ମୁହଁରେ ରଙ୍ଗ ପାଉଡର ମାରି ଅଭିନୟ କରୁଥିବୁ ସେତେ ଦିନ ପର୍ଯ୍ୟନ୍ତ ତାଳି ନେଉଥିବୁ। ଯୋଉଦିନ ମୁହଁରେ ରଙ୍ଗ ପାଉଡର ମାରିବା ବନ୍ଦ କରିଦେବୁ ସେଦିନ ତତେ ଛଣ ଛଅ ବିଡ଼ାରେ କେହି ପଚାରିବେନି। ଏ ସଂସ୍ଥାଟି ଗୋଟେ ଅନିଶ୍ଚିତ ଭବିଷ୍ୟତ। ଭୁଲ ଭୁଲ କହୁଛନ୍ତି ଆପଣ। ଯାତ୍ରାର ଭବିଷ୍ୟତ ଅଛି। କଳା ଆଉ କଳାକାର ମାନଙ୍କର ସମ୍ମାନ ଏ ଦେଶରେ ରହିବ। ଆଉ ସେଇ କଳାକୁ ପେଶା କରି ମୁଁ ନିଶ୍ଚୟ ବଞ୍ଚିବି। ଆପଣ ମତେ ଆପଣଙ୍କ ଭଉଣୀକି ବାହା ଦିଅନ୍ତୁ କି ନ ଦିଅନ୍ତୁ, ହେଲେ ଏ କଥାଟାକୁ ମୁଁ ନିଶ୍ଚୟ ପ୍ରମାଣ କରିକି ଦେଖେଇଦେବି। ନିଶ୍ଚୟ।